ଶୀତ ଦିନର ସନ୍ଧ୍ୟାରେ ଗରମା ଗରମ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତାହେଲେ ଆସନ୍ତୁ ବନାଇବା ପିଆଜ କଚୋଡ଼ି। 2 କପ୍ ମଇଦାରେ ସ୍ୱାଦ ଅନୁଯାୟୀ ଏଠାରେ ଲୁଣ ନେବା ଏବଂ କିଛି ଜୁଆଣିକୁ ହାତରେ ଘଷି ଏଭଳି ଦେବା ଆଉ 1/4 ରିଫାଇନ୍ ଅଏଲ୍ ଦେଇ ତାକୁ ଭଲ ଭାବରେ ଗୋଳାଇ ଏହିପରି ଚେକ୍ କରିବେ ଯେ ଏଇଟା ଖାସ୍ତା ହେଇଛି ନା ନାହିଁ। ଯଦି ଏଇ ଟାଇପ୍ର ବାଇଣ୍ଡିଙ୍ଗ ହେଉଛି, ତାମାନେ ଆପଣଙ୍କର ପରଫେକ୍ଟ ଖାସ୍ତା ହେଇଛି। ଯେଉଁ କପ୍ରେ ମାପିକି ଆପଣ ମଇଦା ନେଇଛନ୍ତି, ସେଇ କପ୍ରେ ମାପିକି ଅଧ କପ୍ ପାଣି ନେଇ ଏଇ ଟାଇପ୍ର ଚିପଚିପା ଟାଇପ୍ର ଚକୁଡ଼ିବେ ଏବଂ 20 ମିନିଟ୍ ପାଇଁ ଛାଡ଼ିଦେବେ। ଏପଟେ ଆମେ ତା'ର ଷ୍ଟଫିଂ ରେଡ଼ି କରିବା। ତା ପାଇଁ ମୁଁ ପିଆଜକୁ କାଟି ନେଇଛି ଚୁନ ଚୁନ କରିକି। ଏଠି ଛୋଟ ଛୋଟ କରିକି କଞ୍ଚା ଲଙ୍କାକୁ କାଟିକି ମୁଁ ନେଇଯାଇଛି। ଆସନ୍ତୁ ତା'ର ମସଲା ରେଡ଼ି କରିବା। ଏ ମସଲାରେ କ'ଣ କ'ଣ ଦେଇଛି, ତାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଦେବି। ଆପଣମାନେ ଦେଖିକି ତାକୁ କରିପାରିବେ। ଏଇଟା ହେଉଛି ପରଫେକ୍ଟ ମସଲା ରେସିପି। ଏଠାରେ ତେଲରେ ଆମେ କଳା ଜିରା ଦେଇ ସେଇ ମସଲାକୁ ପକାଇବା। ଟିକେ ସମୟ ଭାଜି ହେଇଗଲା ପରେ 1/4 କପ୍ ବେସନ ଦେଇ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା ଏବଂ ଗୋଟେ ଆଳୁକୁ ଦେବା। ଆଳୁ ସିଝା ମୁଁ ଏଥିରେ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କାଟି ରଖିଥିବା ପିଆଜକୁ ଦେବା ଏବଂ ପିଆଜଟି ମିକ୍ସ ହେଇଗଲା ପରେ କିଛି ଧନିଆ ପତ୍ରକୁ ପକାଇ ତାକୁ ଥଣ୍ଡା ହେବା ପାଇଁ ଅଲଗା ରଖିଦେବା। ଯେମିତି ଆମେ ମଣ୍ଡା ପିଠା କରୁ, ଠିକ୍ ସେଇ ଟାଇପ୍ର ଆମେ କରିକି, ଆଳୁ ପରଟା, ମଣ୍ଡା ପିଠା ଯେମିତି କରୁଛେ, ଠିକ୍ ସେଇ ଟାଇପ୍ର ଆମକୁ କରିବାକୁ ପଡ଼ିବ। ଏଥିରେ ବେଶୀ କିଛି କଷ୍ଟ ନାହିଁ, ଆପଣ ଆରାମସେ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇଟାକୁ ଗୋଟେ ଜିନିଷ, ଜମା ବି ହାଇ ଫ୍ଲେମ୍ରେ ତାକୁ ଛାଣିବେନି, ନହେଲେ ଆପଣଙ୍କର ବିଲକୁଲ ବି ବନିବନି ଖାସ୍ତା। ପୁରା ଲୋ ଫ୍ଲେମ୍ରେ ହିଁ କରିକି ପକାଇବେ ଆଉ 15 ମିନିଟ୍ ପରେ ହିଁ ତାକୁ ଓଲଟେଇବେ। ତାପରେ ପୁଣି 15 ମିନିଟ୍ ଛାଡ଼ିବେ। ଟିକେ ଟାଇମ୍ ଟେକିଂ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ବନାନ୍ତୁ, ଖାଆନ୍ତୁ ଆଉ ନିଶ୍ଚିତ ଜଣାନ୍ତୁ। ରହିଲି, ଧନ୍ୟବାଦ, thank you.